ପଛେ କି ଚଢି ଚାଲିବୁ ଚକେନେ ଦୋକାନ ଭିତରେ ପଶି ଦୋକାନୀକୁ ଖଣ୍ଡାରେ ହାଣିଲେ ଦୁଇ ଯୁବକ, ତାହା ପୁଣି ବିଚ୍ ବଜାରରେ ଲୋକଙ୍କ ସାମ୍ନାରେ ଦୋକାନରୁ ଡାକି ଆଣି କଲେ ମରଣାନ୍ତକ ଆକ୍ରମଣ। ଏଥିରେ ଦୋକାନୀ ଜଣକ ଗୁରୁତର ଆହତ ହୋଇଥିବା ବେଳେ ଅଳ୍ପକେ ବଞ୍ଚିଯାଇଛି ଦୋକାନୀଙ୍କ ଜୀବନ। ଏ ସମସ୍ତ ଘଟଣା ଦୋକାନୀଙ୍କ CCTV କ୍ୟାମେରାରେ କିନ୍ତୁ କଏଦ ହୋଇଯାଇଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭଗରାଇ ଥାନା ଅନ୍ତର୍ଗତ ଭଗରାଇ ହାଟ ଉପରେ। ସୂଚନା ମୁତାବକ OR01F4782 ନମ୍ବର ଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ ବାଲେଶ୍ୱରରୁ ଭଗରାଇ ଆସୁଥିବା ବେଳେ କୌଣସି କାରଣରୁ ଭଗରାଇ ହାଟ ରାସ୍ତା ପାଖରେ ଥିବା ମା ବସ୍ତ୍ରାଳୟ ସାମ୍ନାରେ ସ୍ଥାନୀୟ ପଳାସିଆ ଗାଁର ରାଜେନ୍ଦ୍ର ଜେନା ରାସ୍ତା ମଝିରେ ନିଜର ଏକ ଧଳା ରଙ୍ଗର ସ୍କୁଟିକୁ ଛିଡ଼ା କରାଇ ଇଚ୍ଛାକୃତ ଭାବେ ଟ୍ରକ୍ଟିକୁ ଅଟକାଇଥିଲେ। ଟିକେ ନାମ ପରିଚୟ ଦେଲା। ମୋ ନାଁ ଶ୍ରୀ ବିକର୍ତ୍ତନ ରାଉତ, ଘର ନଳହାର। କ'ଣ ହେଇଛି ଘଟଣା ଆଜି? ମୁଁ ବାଲେଶ୍ୱରରୁ ସିମେଣ୍ଟ ନେଇକି ଭୁବରାଇ ଆସୁଥିଲି। ଆଚ୍ଛା, ସିଏ ବାବୁ ମୋ ପଛଆଡ଼େ ଥିଲେ, ସାଇଟ୍ ମାଗୁଥିଲେ, ମାନେ ଯାହାକି ସେଠି ସାଇଟ୍ ଦେବା ନାଗି ଜାଗା କିଣେ ନାହିଁ। ଦୁଇ ସାଇଟ୍ର ଗାଡ଼ି ଠିଆ ହେଇଛି, ଆଉ ସିଏ ମୋ ଡିଆର୍କୁ ମୋ ସାଇଟ୍ ଦେନି, ମୋ ଗାଡ଼ି ଆଗରୁ ନେଇକି ଗାଡ଼ିଟାକୁ ଠିଆ କରିଦେଇକି ପଇସା କିଛି ବୁଣିଦେଲେ। ବୁଣିଦେଇକି ଇଏ କଲେ, କହିଲେ 5 ଘଣ୍ଟା ପରେ ଯିବ। ତା'ପରେ ଇଏ ସେଇଠି ଯେ ଲୁଗା ଦୋକାନୀ ଅଛି, ସେ ଭାଇ ବହୁତ ଭଦ୍ର ଲୋକ, ସିଏ ଆସିକି ବୁଝାବୁଝି ତାକୁ ଯେତେ କଲେ ସିଏ ଆଉ କେହି ବାଟେ ଇଏ ହେଲେନି। ତା'ପରେ ସବୁ ଦୋକାନୀମାନେ ଯୋଡ଼ି ଆସିକି ତାକୁ ସାଇଟ୍ କରିଦେଲେ। ସାଇଟ୍ କରିଦେଲା ପରେ ମୁଁ ଗାଡ଼ି ନେଇକି ଖାଲି କରିକି ଆସିବି। ତେବେ ଦୀର୍ଘ ସମୟ ଟ୍ରକ୍ଟି ରାସ୍ତାରେ ଛିଡ଼ା ହେବା ସହ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରବଳ ଭିଡ଼ ଜମିଯିବାରୁ ମା ବସ୍ତ୍ରାଳୟର ସୁକାନ୍ତ ଦେ ଓ କିଛି ପାଖ ଦୋକାନୀ ଉକ୍ତ ଯୁବକଙ୍କୁ ସ୍କୁଟି ହଟାଇବାକୁ ଅନୁରୋଧ କରିଥିଲେ। ଟିକେ ନାମ ପରିଚୟ ଦିଅ। ମୋ ନାମ ସୁକାନ୍ତ ଦେ, ଭଗରାଇ। କ'ଣ ଘଟଣା ଘଟିଛି ଆଜି? ଘଟଣା 4:30-4:30 ସମୟର ମୁଁ ମା ବସ୍ତ୍ରାଳୟ ପାଖରେ ଶୋଇଥିଲି। ହଠାତ୍ ଟ୍ରକ୍ର ଜୋର ଶବ୍ଦ ଶୁଣି ମୁଁ ଉଠିଲି। ଉଠିଲାକୁ ଟ୍ରକ୍ ଆଗରେ ଗୋଟେ ସ୍କୁଟି ଠିଆ ହେଇଛି, ରାସ୍ତା ଜାମ୍। ତା'ପରେ ମୁଁ ପଚାରିଲି ସେ ଯେଉଁ ଗୋପାଳ ଜେନା ବୋଲି ଜଣେ ପିଲା, ତାକୁ ଡାକନା କାମ ଭାଇ, ପଳାସିଆ ତା ଘର, ତାକୁ ପଚାରିନି କିସ ହେଇଛି ରେ, ଖାଲି ଖାଲି ସ୍କୁଟି ଠିଆ କରି କିସ ଖୋଜୁଛୁ? ନା ମୁଁ 5 ଘଣ୍ଟା ପରେ କହିବି ଯେ। ୟାପରେ ସେ ଗାଡ଼ିବାଲାକୁ ପଚାରିନି, କହିଲା ମୁଁ ଭାଇ ଜାଣେନି କିଛି କଥା। ତା'ପରେ ତାକୁ ଯେଉଁ ସବୁ ଦୋକାନୀ ଭାଇମାନେ ଆସିଲେ ବୁଝେଇଲେ, ବୁଝେଇଲା ପରେ ମୁଁ ତା ସ୍କୁଟିଟା ସାଇଟ୍ କରିଦେଲି। ଗାଡ଼ିକି କହିନି ତୁ ପଳେଇ ଯା, ରାସ୍ତା ଜାମ୍ ଥିଲା, ତେଣୁ ଗାଡ଼ି ବି ପଳେଇଗଲା। ଗାଡ଼ି ପଳେଇଲା ପରେ ସିଏ ଅଶାଳୀନ ଭାଷାରେ ମୋତେ ବକିଲା ଯେ ତୁ କାହିଁକି ମୋ କଥାରେ ଇଣ୍ଟରଫେୟର କଲୁ, ଅମୁକ କଲୁ, ତମୁକ କଲୁ, ଏଭଳିଆ ବକିଲା। କାହିଁ ମୁଁ 1699 ଛୁରା ମାଡ଼ କରିଥିଲି, କେହି ମୋର କିଛି କରିନି, ତୋତେ ବର୍ତ୍ତମାନ ହାଣିମି, ଅମୁକ କରିମି। ଦେ ମୁଁ କହିଲି ହଉ ତାହେଲେ ତୁ ଯାହା କରିବୁ ଚାଲିଲା। ସେ ତାର ପଳେଇଗଲା। ପଳେଇଗଲା ପରେ ଠିକ 5:30-5:30 ହେଇଛି, ଗୋଟେ ଖଣ୍ଡା ଘିନିକି ଆସିଲା। ତା ଭାଇ, ମୁଁ ଦୋକାନରେ ଲୁଗା ଦେଖାଉଛି, ତା ଭାଇ ଆସି ମୋତେ ଡାକିଲା, କହିଲା ଏ ଶୁଣେ ଗୋଟେ, ମୁଁ ଆସିଲି, ମୁଁ ସେଇଠି ପିଣ୍ଡାରେ ଠିଆ ହେଇ କଥା କହୁଛି, ଇଏ ପଟାକି ଶଳାକୁ ହାଣିବି କହିକି ଛୁରୀଟା କାଢ଼ି ଆଣିକି ବସେଇଦେଲା ମୋର ଡାହାଣ ହାତ ଏବଂ ଏ ପଛଟା ପୁରା, ମାନେ ସାର୍ଟଟା ପିନ୍ଧିଥିଲି ବୋଲି ପଛଟା କଟି ନାହିଁ, କିନ୍ତୁ ବହୁତ ଜୋର ବାଡ଼ ବାସିଛି, କିନ୍ତୁ ଏ ହାତଟା ପୁରା କଟିଯାଇଛି। ଏବେ କ'ଣ ଦାବି କରିବ? ମୁଁ ଦାବି କରୁଛି ଯେ ବିଚ୍ ବଜାର ଉପରେ ଦିନ ଦ୍ୱିପହରରେ ଯଦି ଏଇଭଳି ଗୁଣ୍ଡାରାଜ ଚାଲେ, ତାହେଲେ ପ୍ରଶାସନ ଏହାର ମାନେ ଦୃଢ଼ ପଦକ୍ଷେପ ନେଇ ଆମକୁ ସୁରକ୍ଷା ଦେବା ନିହାତି ଦରକାର। ଥାନାରେ ଅଭିଯୋଗ କରିଛି ଥାନାରେ ଅଭିଯୋଗ କରିଛି ଆଉ
ଥାନା ବାବୁ ତ ଗ୍ରହଣ କରିଛନ୍ତି, ତାପରେ କ'ଣ ଘଟିବ। ଏଥିରେ ଉତ୍କ୍ଷିପ୍ତ ହୋଇ ରାଜେନ୍ଦ୍ର ପ୍ରବଳ ଗାଳିଗୁଲଜ କରିବା ସହିତ କିଛି ସମୟ ପରେ ନିଜର ସାନ ଭାଇ ଜିତେନ୍ଦ୍ର ଓ ତପନ ସେଠୀ ନାମକ ଜଣେ ଯୁବକଙ୍କୁ ଡାକି ଆଣି ଦୋକାନରେ ପଶି ସୁକାନ୍ତକୁ ଖଣ୍ଡାରେ ହାଣିବାକୁ ଲାଗିଥିଲେ, ଯାହା ଦୋକାନରେ ଥିବା CCTV କ୍ୟାମେରାରେ କଏଦ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ସ୍ଥାନୀୟ ଦୋକାନୀଙ୍କ ସମେତ ଜନସାଧାରଣ ଉକ୍ତ ଦୁଇ ଭାଇଙ୍କୁ କାବୁ କରି ଏକ ଘରେ ପୁରାଇ ଦେବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଭଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଦୁର୍ବୃତ୍ତ ଭାଇଙ୍କୁ ଗିରଫ କରିବା ସହ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆହତ ସୁକାନ୍ତଙ୍କ ବାମ ହାତର ବୁଢ଼ା ଆଙ୍ଗୁଠି କଟିଯିବା ସହ କାନ୍ଧ ଓ ବେକରେ ପ୍ରବଳ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ତେବେ ସାମାନ୍ୟ କଥାକୁ ନେଇ ଖଣ୍ଡାରେ ହାଣିବା ଘଟଣା ଭଗରାଇରେ ପ୍ରଥମ ହୋଇଥିବାରୁ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଭଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, GTV ଓଡ଼ିଆ। ଆପଣମାନଙ୍କର ଚ୍ୟାନେଲ GTV ଓଡ଼ିଆ।